ନିଶ୍ଚିତ ନଚେତ କଣ ହବ ଯଦି ଯୋଉ ନିରୀହ ଆରଆଇ ଆରଆଇ ଯିଏ ହାତ ନମଳାଇ ପାରିଲା ତାର ଯଦି ଏଭଳି ଘଟଣା ତାର ଯଦି ଏଭଳି ଘଟଣା ଘଟିଲା ତେବେ ଆଉ ପରୋକ୍ଷରେ ଆଉ ଅନ୍ୟମାନେ କେହି କରିବେନି। ବର୍ତ୍ତମାନ ସମୟ ଆସିଛି ସେ ତହସିଲଦାରକୁ ପ୍ରଥମେ ଗିରଫ କରାଯାଉ, ସେ ଥାନା ହାତରେ ଯେମିତି ପରିଷ୍କାର କରାଯାଉ। ସେ କଣ କରୁଥିଲେ ସେ କଣ ଜାଣୁନଥିଲେ? ପ୍ରଶାସନର ପୋଲିସର ଦାୟିତ୍ୱ ହଉଛି ସାଧାରଣ ଲୋକଙ୍କର ଧନ ଜୀବନ ରକ୍ଷା କରିବା ଏବଂ ସରକାରୀ ସମ୍ପତ୍ତିକୁ ସୁରକ୍ଷା ଦେବା। ଏଠି ସରକାରୀ ସମ୍ପତ୍ତି ଲୁଟ୍ ହଉଥିଲା ବେଳେ ସିଏ ତାକୁ ସହାୟତା ଦେଉଛନ୍ତି, ଆଜି ମାଫିଆ ମାନଙ୍କୁ ସହାୟତା ଦେଉଛନ୍ତି ପୋଲିସ। ପୋଲିସ ଯଦି ସହାୟତା ନ ଦେଉଥାନ୍ତା ତାହେଲେ ଆଜି ଏତେ ବଡ ଦୁର୍ଘଟଣା ଘଟନ୍ତା ନାହିଁ, ଏତେ ଦୃଢ଼ ଚାଳନ ହୁଅନ୍ତା ନାହିଁ ବୋଲି। ତେଣୁ ଏ ସମସ୍ତ ଘଟଣାରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନହେଲେ ସେ କେବେ ବି ମାଫିଆ ଏତେ ବଡ ସାହସ କରିପାରିନଥାନ୍ତେ। ମୁଁ ମଧ୍ୟ ତାଙ୍କର ରାଜସ୍ୱ ନିରୀକ୍ଷକ ସଂଘକୁ ରହିଅଛି, ତାକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ରାଜଦତାକୁ ଆସିବାର ସମୟ ଆସିଛି। ସରକାର